ଆମେ ଏବେ ପଞ୍ଚବଟୀର ନିକଟସ୍ଥ ଭୂମି ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ନ ହୁଏ ସମ୍ଭାଳି ହୁଏ ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ ଦେବୀ ଜାଣ ଭ୍ରାତା ଲକ୍ଷ୍ମଣ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ସେ ଫେରିବା ପର୍ଯ୍ୟନ୍ତ ଆମେ ପଞ୍ଚବଟୀର ଶୋଭାରାଶିକୁ ମନ ଭଳି ଉପଭୋଗ କରିବା जीवा देखी सीता सीता हसी कृपा निधि सीता हसी कृपा निधि कहती मृदु भारती हो चलो हसीबा
ଦେବି।